ନମସ୍କାର ସାଙ୍ଗମାନେ, ଆଜି ମୁଁ କରିଥିଲି ମୁଢ଼ିରେ ପକୁଡ଼ି। ଏହି ପକୁଡ଼ି ବହୁତ ଟେଷ୍ଟି ଓ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷରେ ପକୁଡ଼ି ହୋଇଥାଏ। ପ୍ରଥମେ ମୁଢ଼ିରେ କିଛି ପାଣି ଦେଇ 3 ମିନିଟ୍ ଛାଡ଼ିଦେବା। ମୁଢ଼ି ସଫ୍ଟ ହୋଇଗଲେ ତାକୁ ପେଷ୍ଟ ବନାଇଦେବା। ସେହି ପେଷ୍ଟରେ 3 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଟି ରଖିଥିବା ଗୋଟେ ପିଆଜ, ଗୋଟେ ଆଳୁ, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ତାକୁ ପକାଇ ଭଲସେ ମିକ୍ସ କରିଦେବା। ତାପରେ କଢ଼େଇରେ ତେଲ ପକାଇବା। ତା ସେହି ତେଲ ଗରମ ହୋଇଗଲେ ପକୁଡ଼ି ଛାଣିବା। ଗ୍ୟାସକୁ ମିଡ଼ିୟମରୁ ଅଧିକ ଓ ହାଇରୁ ଟିକେ କମ୍ ଫ୍ଲେମ୍ରେ ରଖିବା। ପକୁଡ଼ି 3 ମିନିଟରୁ 4 ମିନିଟ୍ ଭିତରେ ବନିଯିବ। ଏବେ ହୋଇଗଲାଣି ଆମ ପକୁଡ଼ି। ବହୁତ ଟେଷ୍ଟି ହୋଇଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଅଳ୍ପ ଖର୍ଚ୍ଚରେ ଆମର ପକୁଡ଼ି ବନିଗଲା ନା? ଏବେ କୁହନ୍ତୁ।